ଗୋଟେ କଥା କହିବାକୁ ଚାହେଁ, ଆଜ୍ ଏନ୍ ଆଡଭୋକେଟ୍ ଆପଣ ଦେଖନ୍ତୁ, ଯୋଉ ଡକୁମେଣ୍ଟ ଚୋରି ହେଇଗଲା, ଡକୁମେଣ୍ଟ କ'ଣ ଠିକାକୁ ବଦଳେଇ ଦେଇପାରିବ ବର୍ତ୍ତମାନ? ଯାହା ଯଦି 1970 ମସିହା ଡକୁମେଣ୍ଟ ଥିଲା, 36 ମସିହା ଡକୁମେଣ୍ଟ ଥିଲା, ଦାଟ ବି ମାନେ ରିଲେ ଏଜ୍ ଜେନ୍, ତେଣୁ ସେ କଥା ଗୁଡାକ ନୁହଁ, ଯୋଉଟି ତ ହଜି ଆପଣ ଟିକେ ଯାଇଛି ବାହାର କରିଦିଅନ୍ତୁ, ତା କିଭଳି ପଙ୍କଜ ଭାବେ ବାବୁ ବାହାର କରାଯିବ ଆପଣ ବିଭିନ୍ନ କୋରାପୁଟ କଥା, ମାଟିର, ଡକୁମେଣ୍ଟ ଆପଣ ଯଦି ଓଡ଼ିଆ ମାଟିର, ଯଦି ଆପଣ ସେ ଯଦି ଡକୁମେଣ୍ଟ ଟିକେ ଡକୁମେଣ୍ଟ ବାହାର କରିଦିଅନ୍ତୁ ପଙ୍କଜ ବାବୁ, ଆପଣ ବି ବାହାର କରିପାରିବେ ଆପଣ ନିଶ୍ଚିତ ସେ ଭାବେ, ଡକୁମେଣ୍ଟ ନିଶ୍ଚିତ ବାହାର ଭାବେ, କରିଦିଅନ୍ତୁ, ନିଶ୍ଚିତ ଠିକ ଭାବେ, ଅଛି, ମୁଁ ତ ମୁଁ କହୁଛି, ନେକ୍ସଟ ଡିବେଟ୍‌ରେ ଆପଣଙ୍କୁ ସେ ଡକୁମେଣ୍ଟ ମୁଁ ମାଗିବି, ତ ଆପଣ କହୁଛି ମତେ ଯେ ଟିକେ ହ୍ୱାଟ୍ସଅପ୍ ରେ ବି ସେ ମୁଁ ଡକୁମେଣ୍ଟ ପଠାଇ ପଠେଇଦେବେ, ଦେବେ, ଆମେ ମିଶିକି ଲଢିବା, ନିଶ୍ଚିତ ଇଏ ମା ଭାବେ, ମାଟିର କଥା, ଆପଣ ଟିକେ ନାଇଁ ଡକୁମେଣ୍ଟ ନାଇଁ ବାହାର ଶୁଣନ୍ତୁ, କରନ୍ତୁ, ମୋ ପାଖରେ ଥିଲେ ତ ମୁଁ ଦେଇଦେବି, କିନ୍ତୁ କଥା ହେଉଛି ଯଦି ଯୋଉଠି ହଜି ଯାଇଛି, ଆମେ ତ ମୋ ଜାଣିନି ସତ୍ୟ ସମ୍ପର୍କ କ'ଣ ଅଛି, ଇଏ କିନ୍ତୁ ହଜି ଯାହା ବି ଯାଇଛି ଅଛି ଯଦି ସେ ନା ନିଶ୍ଚିତ ଚୋରି ଭାବେ କରିକି ପୋଲିସ କନ୍ସପିରେସି କାର୍ଯ୍ୟାନୁଷ୍ଠାନ କରିକି ଗ୍ରହଣ ନେଇ କରିବା ଯାଇଛନ୍ତି, ଉଚିତ, କାହାର ସେ ଆଜ୍ଞା, ଚୋରର ସେ ଡକୁମେଣ୍ଟ କ'ଣ କାମ ମତେ ଟିକେ କହିଲେ, ଆମ ଓଡ଼ିଶା ସରକାର କାହିଁକି ସେଠି କରିବ? ଯଦି ଯଦି ଶୁଣନ୍ତୁ, ଯଦି ମୁଁ କହିବା କଥା ଯେ ଓଡ଼ିଶା ସରକାର ଭୂମିକା ସେଥିରେ କ'ଣ ଅଛି, ଯଦି ଚୋରି କରି ନେଇଛନ୍ତି ଯୋଉ ଦୁର୍ବୃତ୍ତ ମାନେ, ସେମାନଙ୍କର କିଛି ସ୍ୱାର୍ଥ ପାଇଁ ନେଇଛନ୍ତି, ଓ କିନ୍ତୁ ଆପଣ ଓଡ଼ିଶା ସିଓର, ସରକାର ଚୋରି କଲା ବୋଲି କାହିଁକି ଜିନିଷ ନା ଆପଣ କହୁଛି, ସିଓର, ଆପଣ ସିଓର, ସେଟା ଆପଣ ଗୋଟେ ଆପଣ ବଦଳ ସିଓର, ହେବ, ସେ ଓଡ଼ିଶା ଚୋରମାନେ ସରକାର କିଏ ଆପଣ ନୁହଁ, ସିଓର ଯଦି ପଙ୍କଜ ଯୋଉମାନେ ବାବୁ, ଯୋଉ ସେ ଚୋରମାନେ ଦୁର୍ବୃତ୍ତ କିଏ, ନେଇଛନ୍ତି, ସେ ଚୋରମାନେ କାହିଁକି ଚୋରି କଲେ ଆପଣ କେମିତି ଜାଣିଦେଲେ, ଯୋଉ ଆପଣ ଦୁର୍ବୃତ୍ତ, କେମିତି ଆଜ୍ଞା ଜାଣିଦେଲେ ଯେ ଶୁଣନ୍ତୁ, ଦୁର୍ବୃତ୍ତମାନେ ଚୋରି କଲେ, ତା ରିଜିନ୍ କ'ଣ ଯୋଉ ଆପଣ କେମିତି ଦୁର୍ବୃତ୍ତ ଜାଣିଲେ? ଶୁଣନ୍ତୁ, ଯୋଉ ଆପଣ କେମିତି ଜାଣିଲେ ସରକାର ନେଇଗଲେ ବୋଲି, ଆଜ୍ଞା ମୁଁ ଆପଣ ଜାଣିନି, କେମିତି ଜାଣିଲେ ଆଲିଗେସନ, ସରକାର ନେଇଗଲେ, ଆଲିଗେସନ ତଦନ୍ତ ସେଟା ହେଲେ ତ କ'ଣ ନୁହଁ, ଜଣାପଡ଼ିବ, ଆଜ୍ଞା ସେଟା ଆଲିଗେସନ ର ନାଇଁ ତଦନ୍ତ ଶୁଣନ୍ତୁ ହେଲେ ତ ଜଣାପଡ଼ିବ, ଶୁଣନ୍ତୁ ଆଲିଗେସନ ର ଜେଣ୍ଟଲମ୍ୟାନ୍, ତଦନ୍ତ ଆପଣ ତ ତଦନ୍ତ କନକ୍ଲୁଜନ ର କରିଦେଉଛନ୍ତି, ତଦନ୍ତର ଆବଶ୍ୟକତା ଆପଣ ତ ଅଛି, କନକ୍ଲୁଜନ ର କରିଦେଉଛନ୍ତି, ୟେସ୍ ଆଜ୍ଞା ୟେସ୍ ତଦନ୍ତ ହେବ ତ, ନେଚୁରାଲି ତଦନ୍ତ ତ ହଉ, ନିରପେକ୍ଷ ଶୁଣନ୍ତୁ, ତଦନ୍ତ ତ ହଉ, ଇନଭେଷ୍ଟିଗେସନ ଇନଭେଷ୍ଟିଗେସନ ଇଜ୍ ଇମ୍ପୋର୍ଟାଣ୍ଟ ଏବଂ ତଦନ୍ତ ହେବା ଆବଶ୍ୟକ, ଆମେ ତ କହୁଛୁ ତଦନ୍ତ ହେବା ଉଚିତ, ଏବଂ ମୁଁ ଜଣେ ବୁଦ୍ଧିଜୀବୀ ହିସାବରେ କହିବା ପାଇଁ ଚାହେଁ, ଯଦି ଚୋରି ହେଇଛି ଗୋଟେ ଘଟଣାର, ତାର ତଦନ୍ତ ହେବା ଉଚିତ, ପୋଲିସ ତାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ଉଚିତ, ଏବଂ ଯଦି ଆପଣ ପ୍ରକୃତରେ ଟିକେ ଯୋଉମାନେ ଚୋରି କରିଥିଲେ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କାର୍ଯ୍ୟାନୁଷ୍ଠାନ କରନ୍ତୁ, କରିବା ପଙ୍କଜ କହିବେ, ବାବୁ, ଇଏ ଆମ ସମସ୍ତଙ୍କ ରିକ୍ୱେଷ୍ଟ, ଆପଣ ମା ମାଟିର କଥା କହୁଛନ୍ତି, ଆପଣ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରନ୍ତୁ, ଟିକେ ଆସନ୍ତୁ, ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ଟିକେ ଆସନ୍ତୁ, ମନ୍ତ୍ରୀ ଯିବେନି, ମୁଖ୍ୟମନ୍ତ୍ରୀ ଯିବେନି, ଆଜ୍ଞା ଇଏ ଆମ ଗାଁଟି, ଆମ ମାଟିଟି, ଆଜ୍ଞା ଶୁଣନ୍ତୁ, ସେ ରାଜ୍ୟର ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଶୁଣନ୍ତୁ, ଆପଣଙ୍କର ମହାଲିଙ୍ଗ ବାବୁ ଅଛନ୍ତି, ପରିଡ଼ା ବାବୁ ଅଛନ୍ତି, ମୁଁ ଗୋଟେ କଥା କହିବା ପାଇଁ ଚାହେଁ, କୋଟିଆରେ କେବଳ କ'ଣ ଆନ୍ଧ୍ର ଘର କରିଦେଲା? ଓଡ଼ିଶାର ରାସ୍ତାଘାଟ ହେଇଛି, ଓଡ଼ିଶାର ଘର ହେଇଛି, ଓଡ଼ିଶାର ଆପଣ ହେଲିପ୍ୟାଡ୍ କଥା କହୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଅଛି, ପଞ୍ଚାୟତ ଅଫିସ ଅଛି, ଡାକ୍ତରଖାନା ଅଛି, ଏ କଥା ଗୁଡା କାହିଁକି ଆଲୋଚନା କରୁନାହାନ୍ତି? ଆପଣ ଆପଣଙ୍କର ଷ୍ଟ୍ରବେରୀ ବର୍ତ୍ତମାନ ପ୍ରଡକ୍ସନ ହେଉଛି, ଆଚ୍ଛା ଆପଣଙ୍କର ଛାଞ୍ଚୁଣି ପ୍ରଡକ୍ସନ ହେଉଛି, ଆଚ୍ଛା, ଶୀତଳ ଭଣ୍ଡାର ଅଛି, ତାଙ୍କ ଏ କଥା ତାଙ୍କ କାହିଁକି ଆପଣ କହୁନାହାନ୍ତି? ଉପମୁଖ୍ୟମନ୍ତ୍ରୀ ଏ ଆସିକି କଥା କାହିଁକି ନାଚିକି ଆଲୋଚନା ଯାଉଛନ୍ତି, କରୁନାହାନ୍ତି? ତାଙ୍କ ଆପଣ କାହିଁକି ଆଲୋଚନା ଉପମୁଖ୍ୟମନ୍ତ୍ରୀ କରୁନାହାନ୍ତି? ଆସୁଛନ୍ତି, ତାଙ୍କ ଲୋକ ଧମକେଇକି ଆଜ୍ଞା ଯାଉଛନ୍ତି, ଶୁଣନ୍ତୁ, ଆମର କିଏ ଏଇଟା ଯାଉଛି କହିଲେ? ଶୁଣନ୍ତୁ, ଆଜ୍ଞା ଜୟପୁର ଆଜ୍ଞା, ଏଇଟା ଗୋଟେ ଇଏ ଇଏ ଶୁଣନ୍ତୁ ଲିଷ୍ଟରେ ବର୍ତ୍ତମାନ କୋଟିଆ ତାଙ୍କର ବୋଲି ଏଇଟା ଗୋଟେ ଦେଖାଉଛନ୍ତି, ହେଉଛି ଆଜ୍ଞା, ଆପଣ ଶୁଣନ୍ତୁ, କହୁଛନ୍ତି ଏଇଟା ଆମର ଗୋଟେ ହେଉଛି, ଷ୍ଟ୍ରବେରୀ, ସେ ଷ୍ଟ୍ରବେରୀ ବି ସେମାନେ କହିବେ ତାଙ୍କର, ଆପଣ ଏଇଠି ଆଉ ଦିନେ ଡିସ୍କସନ୍ କଲା ଆଜ୍ଞା, ବେଳକୁ ସେ ଷ୍ଟ୍ରବେରୀ ବି ତାଙ୍କର ହେଇଯାଇଥିବ, ଆଜ୍ଞା ପ୍ଲିଜ୍ ଆଜ୍ଞା, ପଙ୍କଜ ବାବୁ, ପଙ୍କଜ ବାବୁ, ଇଏ ମା ମାଟିର କଥା ଆପଣ ପାଟିକୁ ବଞ୍ଚାନ୍ତୁ, କିନ୍ତୁ ମାଟିକୁ ବଳି ଦେଇକି ପାଟିକୁ ବଞ୍ଚାନ୍ତୁନି, ଲୋକ ଦେଖୁଛନ୍ତି ଆଜ୍ଞା, କୋରାପୁଟ ଲୋକ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ସୁକ୍ତ ପଙ୍କଜ ପାତ୍ର, ସୁକ୍ତ ଗାଧର ପରିଡ଼ା ଏବଂ ସୁକ୍ତ ମୁକେଶ ମହାଲିଙ୍ଗ, ଯୋଉ କଥା ଆସୁଛି ଯେ ରାଜ୍ୟ ସରକାର କାହିଁକି ଚୁପ୍, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନିରବ, ରାଜ୍ୟ ସରକାର ଚୁପ୍, ସେପଟେ ଡେପୁଟି ଆସିକି କହୁଛନ୍ତି ଡେପୁଟି ସିଏମ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବାପତୁଲ୍ୟ, ବାପତୁଲ୍ୟ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଛୁରା ଭୁସିକି ଯେଉଁମାନେ ଭୁସୁଛନ୍ତି ତାଙ୍କ ପାଇଁ ଚୁପ୍ ରହିକି ତାଙ୍କ ପାଖରେ କୋଟିଆ ଟେକି ଦେଇକି ଚୁପ୍ ରହିବା, ଇଏ ବଡ଼ ପ୍ରଶ୍ନ, ଇଏ ପ୍ରତିଟି ଓଡ଼ିଆର ପ୍ରଶ୍ନ, ଏବଂ ଏହାର ଉତ୍ତରଦାୟୀ ହେଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, କିନ୍ତୁ ଉତ୍ତର କେବେ ଦେବେ, କେତେବେଳେ ଦେବେ, ସେତେବେଳେ କୋଟିଆ ଆମର ଥିବ କି ନାହିଁ, ଇଏ ବଡ଼ ପ୍ରଶ୍ନ।